ଧନୁ ରାଶି ବୃହସ୍ପତି ମହାଗ୍ରହଙ୍କର ରାଶି ଧନୁ ରାଶି। ଚଳିତ ଜୁଲାଇ ମାସ 20 ତାରିଖ ପରଠାରୁ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତର ସମୟ ଧନୁ ରାଶି ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କର କାର୍ଯ୍ୟ ଓ ଦୈନିକ ଦିନଚର୍ଯ୍ୟା ମଧ୍ୟରେ ବାଲାନ୍ସ ରଖି କର୍ମ କରିବା ଦରକାର। ଏହି ସମୟରେ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, କିନ୍ତୁ କୌଣସି ପ୍ରକାର ବାଦ ବିବାଦରେ ପଡ଼ିବା ଉଚିତ ହେବ ନାହିଁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଧନୁ ରାଶିର ଆର୍ଥିକ ସ୍ଥିତି ସମ୍ପର୍କରେ ଚିନ୍ତା କଲେ ଜଣାଯାଏ, ଜୁଲାଇ ମାସର ଏହି ଶେଷ 10 ଦିନରେ ଅର୍ଥଲାଭ ହେବାର ସୂଚନା ରହିଅଛି, କିନ୍ତୁ ଆର୍ଥିକ ସ୍ଥିତି ଉପର ତଳ ହେଲା ଭଳି ରହିବ। ନୂଆ ବେପାର ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି, କିନ୍ତୁ ସେଥିପାଇଁ ଧନ ଦେଣନେଣ ସମୟରେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଜଣାଯାଏ, ଜୁଲାଇ ମାସର ଏହି ସମୟ ଧନୁ ରାଶି ପାଇଁ ଠିକ୍ ଦେଖାଯାଉ ନାହିଁ। ସହକର୍ମୀମାନେ ଅସହିଷ୍ଣୁ ହେବେ। କର୍ମକ୍ଷେତ୍ରରେ ବାଦ ବିବାଦର ସମ୍ଭାବନା ରହିଅଛି, କିନ୍ତୁ ଏକାଠି ମିଳିମିଶି କାମ କଲେ ଫାଇଦାରେ ରହିବେ। ସରକାରୀ ଚାକିରି କରୁଥିଲେ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବେ। ପାରିବାରିକ ଦୃଷ୍ଟିକୋଣରୁ ଦେଖିଲେ ଜଣାଯାଏ, ପରିବାରରେ ନୂତନ ଅତିଥିଙ୍କର ଆଗମନ ହେବାର ସମ୍ଭାବନା ରହିଅଛି। ପାରିବାରିକ ହର୍ଷ ଉଲ୍ଲାସ ଲାଗି ରହିବ। ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଘରେ ବନ୍ଧୁ ଓ ବାନ୍ଧବଙ୍କ ଗହଳି ଚହଳି ଲାଗି ରହିବ, କିନ୍ତୁ ସେଥିପାଇଁ ଅର୍ଥଶ୍ରାଦ୍ଧ ମଧ୍ୟ ହେବ। ଲଭ୍ ଲାଇଫରେ ରହିଥିଲେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣ ଭିତରେ ସମୟ କାଟିବେ। ପୂର୍ବରୁ ରହିଥିବା ଭୁଲ ବୁଝାମଣା ଦୂର ହୋଇଯିବ। ମନ ମଧ୍ୟରେ ସର୍ବଦା କୁଚିନ୍ତା ଲାଗି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ଜଣାଯାଏ, ସମୟରେ ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅହେତୁକ ଚିନ୍ତା ମନ ମଧ୍ୟରେ ଲାଗି ରହିବ। ଖାଦ୍ୟ ବଦହଜମିରୁ ଶରୀରରେ ବାୟୁ ବିକାର ସୃଷ୍ଟି ହୋଇ ନାନା ପ୍ରକାର ଉପସର୍ଗ ଦେଖାଯିବ। ପେଟ ସର୍ବଦା ଭାରି ଭାରି ଲାଗି ରହିବ। ଧନୁ ରାଶିଜାତ ବ୍ୟକ୍ତି ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ବ୍ରାହ୍ମଣଙ୍କୁ ଭୋଜନ ପ୍ରଦାନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଶ୍ରୀକ୍ଷେତ୍ର ପୁରୀରେ ରଥାରୂଢ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଧନୁ ରାଶିଜାତ ବ୍ୟକ୍ତିଙ୍କର ରହିଥିବା ସମସ୍ତ ଦୋଷ ଖଣ୍ଡନ ହୋଇ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।